Welcome to Odia Kitchen। ଚାଲନ୍ତୁ, ଆଜି ବନାଇବା ଆମେ ଗୁପଚୁପ୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ବଜାଇ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ନେଲି ସୁଜି ଗୋଟେ କପ୍, ଗୋଟେ ମଇଦା ଗୋଟେ କପ୍ ଆଉ ଅଟା ଗୋଟେ କପ୍। ଆପଣ ଏ ତିନୋଟିକୁ ଭଲ ଭାବେ ମିଶାଇ ଦେବେ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଦଳିବେ, ଦଳିବେ, ଭଲସେ ଦଳିବେ ଆଉ ତାକୁ ଡୋଟା ପୁରା ଯେମିତି ପୁରା ଟାଇଟ୍ ଟାଇଟ୍ ହେଇଥିବ। ଦେଖନ୍ତୁ, ଆଙ୍ଗୁଳିର ଦାଗ ସବୁ କେମିତି ପଡ଼ିଯାଉଛି ସେଥିରେ। ଏବେ ଆମେ ଏହାକୁ କିଛି ସମୟ ଗୋଟେ ଗିନା କିମ୍ବା କପଡ଼ା ଘୋଡ଼େଇ ରଖିଦେବା। ଚାଲନ୍ତୁ, ଏବେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପାଇଁ ମୁଁ ଆମ୍ବ ଅଦା, ପୁଦିନା ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଗୋଟେ ଗିନାରେ ତେନ୍ତୁଳି ରସ ନେବା, ସେଥିରେ ଅଳ୍ପ ପାଣି ମିଶାଇବା। ସେଥିରେ ଆମ୍ବ ଅଦା କଞ୍ଚା ଲଙ୍କା ଛେଚା ମିଶାଇ ଗୋଟେ ଚାମଚ ମିଶାଇବା, ଜଲଜିରା ଗୋଟେ ଚାମଚ ମିଶାଇବା, ବିଟ୍ ଲୁଣ ମଧ୍ୟ ଗୋଟେ ଚାମଚ ମିଶାଇବା। ଆପଣ ଚାହିଁଲେ ସାଧା ଲୁଣ ନେଇପାରିବେ। ବନେଇ ରଖିଥିବା ପୁଦିନା ଚଟଣି 2 ଚାମଚ ମିଶାଇବା, ଅଳ୍ପ ଲେମ୍ବୁ ଚିପୁଡ଼ି ଦେବା। ସେଥିରେ ଭଜା ଲଙ୍କା ଜିରା ଗୁଣ୍ଡ ଅଳ୍ପ ନେଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଏବେ ଖଟା ପାଣି। ଏବେ ଆଳୁ ଚକଟା ବନାଇବା ପାଇଁ ଆମେ ଆଳୁ, ସେଥିରେ ବି ସାଧା ଲୁଣ ନେଇ ମୁଁ ତାକୁ ଭଲ ଭାବେ ମ୍ୟାସ୍ କରିଦେଇଛି ଓ ଆଗରୁ ସିଝେଇ ରଖିଥିବା କଳା ଚଣା, ମଟର, କଟା ପିଆଜ, ଭଜା ଲଙ୍କା ଜିରା ଗୁଣ୍ଡ, ପୁଦିନା ଚଟଣି, କଟା କଞ୍ଚା ଲଙ୍କା ଏସବୁ ନେଇ ଭଲ ଭାବେ ଚକଟି ଦେଇଛି ଓ ଅଳ୍ପ ବାଦାମ ଭଜା ମଧ୍ୟ ପକାଇଛି, ଯାହାକି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଡୋଟି ଆମର କିଛି ସମୟ ରହିଲା ପରେ ଆହୁରି ଟିକେ ଟାଣ ହେଇଛି। ଏବେ ତାକୁ ଆମେ ହାତର ଏଇ ଚକିରେ ତାକୁ ଭଲ ଭାବେ ଚକଟି ଦେବା ଆଉ ଟିକେ ଓ ଅଳ୍ପ ଅଳ୍ପ ଛୋଟ ଛୋଟ ଗୁଲା କରି ତାକୁ ରୁଟି ସାଇଜ୍ର ବେଲି ଦେବା। ପତଳା, ପୁରା ପତଳା ବେଲିବା। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ଗୁଲା କରି ବେଲି ପାରିବେ, ନହେଲେ ଏପରି ବଡ଼ ବଡ଼ ରୁଟି କରି ତାକୁ କ୍ୟାପ୍ ସାହାଯ୍ୟରେ କାଟି ପାରିବେ କିମ୍ବା ଛୋଟ ଗୁଲା କରିକି ବେଲି ପାରିବେ। ଦେଖନ୍ତୁ, ପୁରା ପତଳା ପତଳା ବେଲିବେ। ମୁଁ କେତେ ପତଳା କରିକି ବେଲିଛି ଦେଖନ୍ତୁ। ଚାଲନ୍ତୁ ଦେଖିବା, ଗୁପଚୁପ୍ ଗୁଡ଼ା କେତେ ସୁନ୍ଦର ଫୁଲୁଛି ଆଉ କେତେ ଟେଷ୍ଟି ଲାଗୁଛି। ଯାଇ ଦେଖନ୍ତୁ, ଦେଖନ୍ତୁ, ଗୁପଚୁପ୍ଟି କେତେ ସୁନ୍ଦର ଭାବେ ଫୁଲିଛି। ଘରେ ବନାଇ ଖାଆନ୍ତୁ ଓ କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ମାର୍କେଟର ଗୁପଚୁପ୍ ଠାରୁ ଘରେ ବନେଇ ଖାଇବା ଗୁପଚୁପ୍ଟି ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।